ନମସ୍କାର, ମୁଁ ସୁଭାଷ ସାହୁ। ଆଜି କଥା ହେବା ପ୍ରାର୍ଥନା ବିଷୟରେ। ଆମର ଆବଶ୍ୟକତା ବିଶ୍ୱାସ ସହକାରେ ପ୍ରାର୍ଥନାର ଶକ୍ତି ବିଷୟରେ। ସବୁ ଧର୍ମରେ, ସବୁ ଗ୍ରନ୍ଥରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା କଥା ଲେଖାଯାଇଅଛି। ଏପରି କୌଣସି ମଣିଷ ନଥିବେ, ସେ ତା'ର ଦୁଃଖଦ ପରିସ୍ଥିତିରେ ହେଉ, ବ୍ୟାଧି ସମୟରେ ହେଉ, ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିନଥିବ। ପ୍ରାର୍ଥନା ହୃଦୟରୁ ଆସିଥାଏ, ଯେପରି ମା ତା'ର ସନ୍ତାନର ମନର ଅବସ୍ଥା ସବୁ ଜାଣିଥାଏ। ଯେତେବେଳେ ପିଲାଟି ହୃଦୟରୁ ମାଆର ଶବ୍ଦରେ ମାଆକୁ ଡାକିଥାଏ, ମାଆର ସନ୍ତାନର ଯେଉଁ ପ୍ରେମ ଓ ମମତା, ତାହା ବର୍ଷା ହୋଇଯାଏ। ଏ କଥାର ମହତ୍ତ୍ୱ ସେଇ ମାଆକୁ ହିଁ ଜଣାଥିବ, ତାହା ବର୍ଣ୍ଣନା କରିହେବନି। ସେହିପରି ଅନନ୍ତ ଶକ୍ତି ପରମାତ୍ମା ପରମେଶ୍ୱର ଆମରି ମା ଆଉ ପିତା ଅଟନ୍ତି, ଆମେମାନେ ତାଙ୍କ ସନ୍ତାନ। ସୃଷ୍ଟିର ଆରମ୍ଭରେ ବ୍ରହ୍ମାଦେବ ଧ୍ୟାନରେ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ଏବଂ ତା'ର ଉତ୍ତର ସେ ପାଇଲେ। ସୂର୍ଯ୍ୟଦେବ, ସପ୍ତ ଋଷି, ଚୌସନକ, ଇନ୍ଦ୍ରଦେବ, ଯମରାଜ, ଗ୍ରହମାନେ ଇତ୍ୟାଦି ସେ ପରମାତ୍ମାଙ୍କୁ ପ୍ରାର୍ଥନାର କଥା ଗୀତାରେ ବର୍ଣ୍ଣିତ। ଅର୍ଜୁନ ହୁଅନ୍ତୁ, ଉଦ୍ଧବ ହୁଅନ୍ତୁ, ବ୍ୟାସଦେବଙ୍କ ଠାରୁ ସମସ୍ତ ଭକ୍ତଙ୍କ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରାର୍ଥନାର ଶକ୍ତି ପୁରାଣ ଶାସ୍ତ୍ରରେ ଲିପିବଦ୍ଧ। ଏପରିକି ପଶୁପକ୍ଷୀଙ୍କ ପ୍ରାର୍ଥନା କାହାଣୀ ପୁରାଣରେ ବର୍ଣ୍ଣିତ ଅଛି। ପ୍ରାର୍ଥନାର ଶକ୍ତି ଏକ ଅଦ୍ଭୁତ ଶକ୍ତି। ମୁକଂ କରୋତି ବାଚଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯେଉଁଠି ମୁକ କଥା କହେ, ଯେଉଁଠି ଛୋଟା ପାହାଡ଼ ଚଢ଼ିପାରେ, ସେ ପରମାତ୍ମାଙ୍କ କୃପାରୁ। ଆମ ହୃଦୟର କଥା ନିରବତାରେ ଈଶ୍ୱରଙ୍କ ଆଗରେ ଖୋଲିଦେଲେ ଏକ ଅଦ୍ଭୁତ ଆଲୋକ ହୃଦୟରେ ବ୍ୟାପିଯାଏ ଓ ମାନସିକ ଶକ୍ତିର ସଞ୍ଚାର ଜାଗି ଉଠେ। ଏ ଦୁନିଆରେ ଏକମାତ୍ର ପରମେଶ୍ୱରଙ୍କ ଛଡ଼ା ଆଉ କୌଣସି ଶକ୍ତି ନାହିଁ। ସେ ଆମ ସମସ୍ତଙ୍କ ହୃଦୟରେ ବିରାଜିତ। ଆମେ ଯେତେ ଗଭୀରକୁ ଗଲେ ବି ସେ ତାଠୁ ଆହୁରି ଗଭୀରରେ ଅଛନ୍ତି। ସେ ଆମ ବୁଦ୍ଧିର ବଶ ନୁହନ୍ତି, କିନ୍ତୁ ସେ ଆମ ନିକଟର, ଆମ ନିକଟତର ପ୍ରେମ ଭକ୍ତି ପ୍ରାର୍ଥନାରେ। ଆମ ଶରୀର ଶୁଦ୍ଧି ସହିତ ମନର ଶୁଦ୍ଧି ଆବଶ୍ୟକ ଅଛି। ପ୍ରାର୍ଥନାରେ ଚିତ୍ତ ଶୁଦ୍ଧି ହୋଇଥାଏ। ଚିତ୍ତ ଶୁଦ୍ଧି ଦ୍ୱାରା ଆମର କର୍ମର ଶୁଦ୍ଧି ଆସିଥାଏ। କର୍ମ ଶୁଦ୍ଧି ଦ୍ୱାରା ଆମେ ଦିବ୍ୟ ଶାନ୍ତି ଆଉ ଆନନ୍ଦ ପ୍ରାପ୍ତ ହୋଇଥାଉ। ଈଶ୍ୱର ଆମକୁ ମନୁଷ୍ୟ ରୂପରେ ଗଢ଼ି ତୋଳିଛନ୍ତି, ବଞ୍ଚିବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ମନୁଷ୍ୟ ଭୁଲି ଯାଇଛି ତା ସ୍ୱ ମୌଳିକତା ବିଚାର ଜ୍ଞାନ। ମସ୍ତିଷ୍କକୁ ଓ ଶରୀରକୁ ଚଳାଉଥିବା ଶକ୍ତି ପଛରେ ପରମ ଶକ୍ତିର ହାତକୁ। ବିପଦ ଆସିଲେ ଈଶ୍ୱରଙ୍କ କଥା, ଈଶ୍ୱରଙ୍କ ପ୍ରାର୍ଥନାରେ ଓ ବିପଦ ଗଲେ ଈଶ୍ୱର ପ୍ରାର୍ଥନା ପାଶୋରି ଦିଏ। ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ମଣିଷ ପୃଥିବୀ ପୃଷ୍ଠରୁ ହଜି ଯାଉଛନ୍ତି। ଆମର କୌଣସି ଶକ୍ତି ନାହିଁ ପରମ ଶକ୍ତି ପାଖରେ ମୂଲ୍ୟ ଦେଇ ବଞ୍ଚିବା ପାଇଁ। ପ୍ରତି ମୁହୂର୍ତ୍ତ ଆମ ପାଇଁ ନୂଆ ଜୀବନ, ଯାହା ଆମେ ବୁଝିବା ଦରକାର। ଯେଉଁଠି ଆମର ବୁଦ୍ଧି, ବିଦ୍ୟା, ଜ୍ଞାନ, ଚେଷ୍ଟା କାମ କରେନି, ସେଇଠି ପ୍ରାର୍ଥନାର ଶକ୍ତି କାମ କରିଥାଏ। ଆମେ ସେଜରୁ ଉଠିବାଠୁ ନେଇ ପୁଣି ସେଜକୁ ଯିବା ପର୍ଯ୍ୟନ୍ତ, ସକାଳଠୁ ନେଇ ସନ୍ଧ୍ୟା ଓ ସନ୍ଧ୍ୟାଠୁ ନେଇ ସକାଳ ପର୍ଯ୍ୟନ୍ତ ସବୁ କର୍ମ କାର୍ଯ୍ୟ କେବଳ ଈଶ୍ୱରଙ୍କ ଶକ୍ତି ଦ୍ୱାରା ହୋଇଥାଏ। ତେଣୁ ନିଦ୍ରାରୁ ଉଠିବା ପରେ ଓ ନିଦ୍ରା ଯିବା ପୂର୍ବରୁ ନିତ୍ୟ ପରମାତ୍ମା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ଭଲ ସମୟରେ ହେଉ, ଖରାପ ସମୟରେ ହେଉ, ସୁଖରେ ହେଉ, ଦୁଃଖରେ ହେଉ, ନିତ୍ୟ ପରମାତ୍ମାଙ୍କ ପ୍ରାର୍ଥନା କରିବା ଦରକାର। ସେ ଆମକୁ ମାର୍ଗଦର୍ଶନ କରିବେ। ଆମମାନଙ୍କର ବଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା ସେ କରିଛନ୍ତି। ଆମ ଦେହକୁ ସୁସ୍ଥ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ପରମାତ୍ମା ତୁମକୁ କୋଟି ନମସ୍କାର। ଆମର ଯାହା ବି ଯେକୌଣସି କାମ ହେଉ, ଘରର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ, ଅନ୍ୟମାନଙ୍କ ପାଇଁ, ପଶୁପକ୍ଷୀମାନଙ୍କ ପାଇଁ, ଦେଶର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମେ ପରମାତ୍ମାଙ୍କ ପାଖରେ ନିତ୍ୟ ପ୍ରାର୍ଥନା କରିବା। ସେ ଶୁଣନ୍ତି, ଏ ବିଶ୍ୱାସ ରଖନ୍ତୁ। ଆଜି ବିଶ୍ୱରେ କରୋନାର ଯେଉଁ ମହାମାରୀ ବିଶ୍ୱବ୍ୟାପୀ ଆକ୍ରାନ୍ତ ଓ ଭୟଭୀତ, ସେଥିରୁ ରକ୍ଷା କରିବା ପାଇଁକି ଆମେ ସାମୂହିକ ସମସ୍ତେ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିବୁ। ଆମମାନଙ୍କୁ ଏଥିରୁ ରକ୍ଷା କରନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରନ୍ତୁ, ପ୍ରଭୁ ନିଶ୍ଚିତ ଆମକୁ ରକ୍ଷା କରିବେ। ରହୁଛି, ନମସ୍କାର।